ବିଚ୍ଛିନ୍ନାଞ୍ଚଳ ପାଲଟିଛି ଗାଁ, ରାସ୍ତା ପାଲଟିଛି ମରଣ ଜନ୍ତା। ଅପହଞ୍ଚ ରାଜ୍ୟ ସରକାରଙ୍କ ମୋ ଗାଁ ମୋ ବିକାଶ ଯୋଜନା। ରାଜ୍ୟ ସରକାରଙ୍କ 23 ବର୍ଷର ଅପାରଗତାର ଦୁର୍ଦ୍ଦଶା। ସୁଶାସନ ଓ ସେବା ଯୋଗାଇବାରେ ବିଫଳ ପ୍ରଚାର ସର୍ବସ୍ୱ ସରକାର। ଅଫିସର, ଠିକାଦାର ଓ ଯନ୍ତ୍ରୀଙ୍କ ମିଲି ଭଗତରେ ଲୁଟ। ଇଏ କ'ଣ ସୁଶାସନର ଦୃଶ୍ୟ? ରାସ୍ତାରେ ଚାଲିବାକୁ ବି ଲାଗୁଛି ଡର। ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି ଲୋକଙ୍କ ଦୁର୍ଦ୍ଦଶାର ଛାତି ଥରା ଦୃଶ୍ୟ। ଭଞ୍ଜନଗର ପୂର୍ତ୍ତ ବିଭାଗ ଅଧୀନ ଗାଙ୍ଗପୁର ଓ ସୋରଡ଼ା ସେକ୍ସନର ମଙ୍ଗଳପୁରଠାରୁ ଭାୟା ଜାହାଡ଼ା ଦେଇ ସୋରଡ଼ା ପର୍ଯ୍ୟନ୍ତ 24 କିଲୋମିଟର ରାସ୍ତା ନିର୍ମାଣ ଏଯାଏଁ 30% ଶେଷ ହୋଇନାହିଁ। 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ 2 ବର୍ଷ ପୂର୍ବରୁ ବ୍ରହ୍ମପୁର ସାମନ୍ତରାୟ କନଷ୍ଟ୍ରକ୍ସନକୁ ଦିଆଯାଇଥିଲା ଟେଣ୍ଡର। ଆମେ ବୋଲବମ୍ ସମୟରେ 10 କିଲୋମିଟର ଜାଗାରେ 30 କିଲୋମିଟର ବୁଲିକିରି ଆସୁଥିଲୁ, ଖାଲି ପାଦରେ ଚାଲିପାରୁନଥିଲୁ। କିନ୍ତୁ ଡେଲି ଯିବା ଆସିବା ସମୟରେ ଗାଡ଼ି ସ୍ଲିପ୍ ହେଉଛି, ରାସ୍ତା ତ ଗୁଡ଼ି ପକାଇଛ, ବିଭିନ୍ନ ଜାଗାରେ ଖାଲ ଢିପ, ଯିବା ପାଇଁ ବହୁତ ଅସୁବିଧା ହେଉଛି। ଗାଡ଼ି ଉପରେ ବି ବେଶୀ ପ୍ରେସର ପଡ଼ୁଛି, ମଣିଷ ଉପରେ ବି ପ୍ରେସର ପଡ଼ୁଛି। ଏ ରାସ୍ତାରେ ବହୁତ ସମସ୍ୟା ହେଉଛି, ଲୋକ ବାଇକ୍ରେ କେଉଁଠି ପଡ଼ୁଛନ୍ତି, କେଉଁଠି ଉଠୁଛନ୍ତି, କେଉଁଠି ଛିଡ଼ି ଯାଉଛି ଗାଁର। ଆମର ଆମ୍ବୁଲାନ୍ସ ଗାଡ଼ିଟା ଆସିଲେ ଟାଇମ୍ ଲେଟ୍ ହେଉଛି, ଠିକ୍ ଟାଇମ୍ରେ ପହଞ୍ଚି ପାରୁନି। ସେପଟେ ପାଙ୍ଗିରିପୋଷି ବ୍ଲକ ବଡ଼ଗାଁ ଗ୍ରାମ ପଞ୍ଚାୟତ କେଣ୍ଡା ପୋଖରୀ ଗାଁକୁ ସଂଯୋଗ କରୁଥିବା ରାସ୍ତା ଦୀର୍ଘ 24 ବର୍ଷ ମଧ୍ୟରେ ମରାମତି ହୋଇପାରି ନାହିଁ। ପକ୍କା ରାସ୍ତା ଲୋକଙ୍କ ପାଇଁ ପାଲଟି ଯାଇଛି 7 ସପନ। ଜରୁରୀ ସମୟରେ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ କି ଦମକଳ। କାଦୁଅ ପଚପଚ ରାସ୍ତା ପାର ହେଉଛନ୍ତି ବାଟୋଇଙ୍କ ସହ ସ୍କୁଲ କଲେଜର ପିଲା। ସ୍ଥାନୀୟ ଲୋକପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ବାରମ୍ବାର ଦାବି ପରେ ବି ବଦଳିନି ଚିତ୍ର। ରାସ୍ତା ଯଦି ଆପଣଙ୍କୁ କହିବି ରାସ୍ତା ବିଷୟରେ, ଆପଣ ବିଶ୍ୱାସ କରିବେନି। ଏମିତି ଅବସ୍ଥା ରାସ୍ତା ଆମର, ଆଣ୍ଠୁଆ ପର୍ଯ୍ୟନ୍ତ କାଦୁଅ ପାଣି, ଆଉ ଯିବା ଆସିବା ବହୁତ ମୁସ୍କିଲ ଆମର। ସାର୍ ଜ୍ୱର ଆଉ ରାସ୍ତା ଯିବା ଆସିବାର ବହୁତ ଅସୁବିଧା ହେଉଛି, ଛୁଆ ପୁରା ଜ୍ୱର ହେଲେ ଗାଡ଼ି ବି ପଶିବନି ଆମ୍ବୁଲାନ୍ସ। ସେହିପରି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦୀ ବ୍ଲକର ତ୍ରିଜଙ୍ଗା ପଞ୍ଚାୟତରେ ଦେଖିବାକୁ ମିଳିଛି ମିଛ ବିକାଶର ବିକଳ ଚିତ୍ର। ଲଘୁଚାପ ବର୍ଷାରେ ମରଣ ଜନ୍ତା ପାଲଟିଛି ତ୍ରିଜଙ୍ଗା 4 ନମ୍ବର ୱାର୍ଡର ରାସ୍ତା। ରାସ୍ତା ଉପରେ 3 ଫୁଟ ଉଚ୍ଚ ପାଣି ସୁଅ ଭିତରେ ପାର ହେଉଛନ୍ତି ଲୋକେ। ଏପରି ଅବସ୍ଥା ପାଇଁ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତି ରଞ୍ଜନ ଘଡ଼ାଇଙ୍କ ଉପରେ ଦୋଷ ଲଦିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଅଭିଯୋଗ ପରେ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦୋହରାଇଛନ୍ତି ବିଡିଓ। ପାଣି ଘରେ ପଶୁଛି, ଏତିକି ବିକାଶ, ଡ୍ରେନ୍ ଫ୍ରେନ୍ କିଛି କ୍ଲିୟର ନାହିଁ, ପାଣି ଯାଉନି। ଆମେ ତାର ପାଣି ନିଷ୍କାସନ କେମିତି ଜଲ୍ଦି ଜଲ୍ଦି ହେଇପାରିବ, ତାପରେ ପଦକ୍ଷେପ ଆମେ କଥା ହେଉଛୁ ଫାୟାର ପର୍ସନଙ୍କ ସହିତ, ଫାୟାର ପର୍ସନ ସହିତ ଏବେ କଥା ହେବ। ଏ ଦୃଶ୍ୟ ଖୋଲି ଦେଇଛି ବିଜେଡି ସରକାରର ଅସଲ ମୁଖା। ଆତ୍ମପ୍ରଚାରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି କେମିତି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛି ବିଜେଡି ସରକାର, ଏହି ଦୃଶ୍ୟ ତାର ପ୍ରମାଣ। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ 5525 ଗାଁକୁ ନାହିଁ ସବୁ ଦିନିଆ ପକ୍କା ସଡ଼କ। ପ୍ରଶ୍ନ ଉଠୁଛି, 23 ବର୍ଷର ସ୍ଥିର ଶାସନ ପରେ ଓଡ଼ିଶାର ଏ ଅବସ୍ଥା ପାଇଁ ଦାୟୀ କିଏ? ଲୋକଙ୍କ ଏ ଦୁରବସ୍ଥା ପାଇଁ ନିଜକୁ ଉତ୍ତରଦାୟୀ କରିବେ କି ମୁଖ୍ୟମନ୍ତ୍ରୀ? ସରକାର ଓ ପ୍ରଶାସନ ସାଜିଛନ୍ତି କି ଅନ୍ଧଧୂତ ରାଷ୍ଟ୍ର? ଆସ୍କାରୁ କ୍ଷୀରୋଦ ଚନ୍ଦ୍ର ବେହେରା, ବାଙ୍ଗିରିପୋଷିରୁ ସତ୍ୟଜିତ କାଲିଆ, ସୁକିନ୍ଦାରୁ ସନ୍ତୋଷ କୁମାର ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।